ଦେଖି ପାରୁଥିବେ ଆପଣଙ୍କର ମାଙ୍କର ସାମ୍ନାରେ ହ୍ୱାଇଟ୍ ପ୍ୟାକିଂ ଚରୁଛନ୍ 15 ଦିନଟା। ତ ଆଜ୍ଞା ମାନେ ଆମେ ଆପଣଙ୍କୁ ହ୍ୱାଇଟ୍ ପ୍ୟାକିଂକୁ କେନ୍ଦି କରି ଦାନା ଦେବେ ସେ ବାବଦରେ ଆଜିକେ ଆମେ କହିମୁ। ତ ଆମର ୱେଷ୍ଟର୍ନ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଦେଖିପାରୁଥିବେ ଏଇଟା ହ୍ୱାଇଟ୍ ପ୍ୟାକିଂ 15 ଦିନର କେନ୍ତା ବଢ଼ିଆ ଚରୁଛନ୍। ଏଇଟାକୁ କେନ୍ ଖାନା ଦେମା ମୁଇଁ ଆପଣଙ୍କୁ ଦେଖଉଛେଁ, ଦେଖୁଥିବେ। ଦେଖିପାରୁଥିବେ ଆସିଗଲେ ନ ହ୍ୱାଇଟ୍ ପ୍ୟାକିଂ ଦେଖିପାରୁଥିବେ। ତ ଦେଖୁଥିବେ ମୁଇଁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର୍ର ଧରିଛେଁ, ଯେନ୍ତାକି ଗ୍ରାଇଣ୍ଡିଂ ମେସିନ୍, ଯେନ୍ଟାକି ଧାନ୍ ଏ ଧାନ୍କେ ଗ୍ରାଇଣ୍ଡିଂ କରାହେଇଛେ ସେଟାକେ ଆମେ ଦେମା। ତ ଦେଖୁଥିବେ ଆମେ ବହୁତ ବଢ଼ିଆ ହିସାବରେ ଅଛନ୍, 20 ପିସ୍ ଦେଖିପାରୁଥିବେ। ଦେଖିପାରୁଥିବେ ହ୍ୱାଇଟ୍ ପ୍ୟାକିଂ କେନ୍ତା ବହୁତ ବଢ଼ିଆ ହିସାବରେ ଖାଉଛନ୍। ତ ହେନ୍ତା ଆମେ ହସ୍ ମାଙ୍କୁ ଦେମା ଇହାନି, ଦେଖିପାରୁଥିବେ। ସାମ୍ନାରେ ହଂସ ମାନେ ଅଛ, ଦେଖିପାରୁଥିବେ ହଂସ ମାନେ କେନ୍ତା ଖାଇବେ ଯେ। ଦେଖିପାରୁଥିବେ ଆଜ୍ଞା ମାନେ ହଂସ ମାନେ ବି କେନ୍ତା ବଢ଼ିଆ ହିସାବରେ ଖାଉଛନ୍, ଧାନ୍କେ ଗ୍ରାଇଣ୍ଡିଂ କରି କରି ଦିଆହେଉଛେ। ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ ତ ଆପଣମାନେ ଗ୍ରାଇଣ୍ଡିଂ କରି କରି ଦଉନ୍, ଯେନ୍ମାନେ ଦଉଛନ୍ ଆମର ହ୍ୱାଇଟ୍ ପ୍ୟାକିଂ ହେଲା, ଡକ୍ ହେଲା, ଆଉ ଯେନ୍ମାନେ ନେବାର୍ ଲାଗି ଚାହୁଁଛୁ ଆମର ଡିସ୍କ୍ରିପ୍ସନ୍ରେ ନମ୍ବର୍ ଅଛି, ଆମକୁ କଲ୍ କରିପାରିବେ। ଦେଖିପାରୁଥିବେ ବହୁତ ସୁନ୍ଦର ହିସାବରେ ଅଛନ୍ ହ୍ୱାଇଟ୍ ପ୍ୟାକିଂ, 15 ଡେର ଛୁଆ। ତ ରହିଲୁ ଆଜ୍ଞା, ଭିଡ଼ିଓ ଯଦି ଭଲ ଲାଗିଲା ୱେଷ୍ଟର୍ନ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଶେୟାର୍ କରୁନ୍।